ପ୍ରାଚୀନ ଭାରତୀୟ ଶାସ୍ତ୍ର ଅନୁସାରେ ଭଗବାନ ବ୍ରହ୍ମା ଯେଉଁଦିନ ସୃଷ୍ଟିର ସର୍ଜନା କରିଥିଲେ ସେବେଠାରୁ କାଳର ଗଣନା ଆରମ୍ଭ ହୋଇଥିଲା। ଆଉ ସୃଷ୍ଟି ଆରମ୍ଭର ପ୍ରଥମ ଦିନ ଥିଲା ଚୈତ୍ର ଶୁକ୍ଳ ପ୍ରତିପଦ। ଭାରତୀୟ ପରମ୍ପରାରେ ପ୍ରତିବର୍ଷ ଏହି ତିଥିକୁ ନୂଆବର୍ଷ ଭାବରେ ପାଳନ କରାଯାଇଆସୁଛି। ଏହି ନୂଆବର୍ଷ ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ କାହିଁ କେଉଁ ଆଦି ଅନାଦି କାଳରୁ ଯୋଡ଼ି ହୋଇ ରହିଆସିଛି। ଏହି ଦିନରୁ ଚୈତ୍ର ନବରାତ୍ରିର ଶୁଭାରମ୍ଭ ହୋଇଥାଏ। ଘରେ ଘରେ ମାତୃଶକ୍ତିର ଉପାସନା ଆରମ୍ଭ ହୁଏ। ଖାଲି ସେତିକି ନୁହେଁ, ଏହି ଦିନ ସହିତ ଇତିହାସ ଓ ପୁରାଣର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯୋଡ଼ି ହୋଇ ରହିଛି। ଏହି ଚୈତ୍ର ଶୁକ୍ଳ ପ୍ରତିପଦାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। ଦ୍ୱାପରରେ ଚକ୍ରବର୍ତ୍ତୀ ସମ୍ରାଟ ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ରାଜ୍ୟାଭିଷେକ ହୋଇଥିଲା ଏହି ପବିତ୍ର ତିଥିରେ। ସମ୍ରାଟ ବିକ୍ରମାଦିତ୍ୟ ଏହି ଦିନ ସିଂହାସନ ଆରୋହଣ କରିବା ସହିତ ବିକ୍ରମ ସମ୍ବତ୍ର ପ୍ରଚଳନ ଆରମ୍ଭ କରିଥିଲେ। ଭାରତୀୟଙ୍କୁ ଅସଲ ନୂଆବର୍ଷର ମହତ୍ଵ ସ୍ମରଣ କରାଇବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଏହାର ବିଚାର ସଂଗଠନଗୁଡ଼ିକ ପକ୍ଷରୁ ଆଜିର ଦିନକୁ ଭବ୍ୟ ଢଙ୍ଗରେ ପାଳନ କରାଯାଇଆସୁଛି। ମହାନ ଭାରତୀୟ ସଂସ୍କୃତିର ପରିଚୟ ବିକ୍ରମ ସମ୍ବତ୍ସର ସହ ରହିଛି, ଇଂରାଜୀ ନୂଆବର୍ଷ ସହିତ ନୁହେଁ। ଭାରତୀୟ ନୂଆବର୍ଷକୁ ପାଳନ ଦ୍ୱାରା ହିଁ ଆମର ସ୍ୱାଭିମାନ ଜାଗ୍ରତ ହୋଇପାରିବ, ନା କି ରାତିସାରା ମଦନିଶାରେ ଝୁମି ଜିରୋ ନାଇଟ୍ ସେଲିବ୍ରେସନ୍ ପରେ 1 ଜାନୁଆରୀ ସକାଳୁ ଶୋଇ ରହିବା ଦ୍ୱାରା। ଏବେ ସମୟ ଆସିଛି ଏହି ଗୋଲାମୀ ମାନସିକତାକୁ ବଦଳାଇ ଆମର ପୂର୍ବସୂରୀମାନେ ଦେଇଯାଇଥିବା ମହାନ ସଂସ୍କୃତିର ପ୍ରତୀକ ଭାରତୀୟ ନୂଆବର୍ଷକୁ ଚୈତ୍ର ଶୁକ୍ଳ ପ୍ରତିପଦାରେ ଉତ୍ସାହର ସହିତ ପାଳନ କରିବା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।